ଭାଇମାନେ ଦେଖ ଆଉ ୟା ଗାଡ଼ିର ହାଲତ କେମିତି ଅଛି, କାଦୁଅ ମାଟି ହେଇକି ପୁରା ଟୋଟାଲ ପୁରା ଡଲ୍ ହେଇଯାଇଛି। ଆଉ ତାକୁ କ'ଣ କରାଯିବ, ପବ୍ଲିକ କ'ଣ କହୁଛି, ଗାଡ଼ିକି ଧୁଆଯିବ, ଆଜି ଗାଡ଼ିକି ଧୋଇବା କେଉଁଥିରେ ନା, ମୋର ଏଇ ନୂଆ ମେସିନ୍ ବସ୍ରେ ନୂଆ ମେସିନ୍ ମୁଁ ପ୍ରସେସ୍ କରିଛି, ଆଉ ଏଥିରେ ଆଜି ଗାଡ଼ି ଧୋଇବା। ଆଉ ଦେଖିବା ନେକ୍ସଟ ଭିଡ଼ିଓ କେଉଁଥିରେ ହେବ, ବସ୍ ମେସିନ୍ କେତେ ଟଙ୍କା ନେଲା, କେମିତି କାମ କରୁଛି, ପ୍ରପର୍ ହେବ। ଚାଲ ଯିବା ଏବେ ଗାଡ଼ି ଧୋଇବା। ଫାଇନାଲ ବାଇକ୍ର ଲୁକ୍ ଧୋଇ ସାରିଲା ପରେ ମୁଁ ବିଫୋର୍ ଆଫ୍ଟର୍ର ଭିଡ଼ିଓ ପକେଇଦେବି, ଆପଣ ଦେଖିଦେବେ। ଆଉ ସବସ୍କ୍ରାଇବର୍ ମାନେ କ'ଣ କହୁଛ, ନେକ୍ସଟ ଭିଡ଼ିଓ ଏଇ ମେସିନ୍ ବିଷୟରେ ଟୋଟାଲ ଡିଟେଲ୍ ଭିଡ଼ିଓଟା ପକେଇଦେବି କି, ଯଦି ଇଏ